ବାଲେଶ୍ୱର ମାନେ ହଳଦୀପଦାର ଯେଉଁ ତ୍ରିଲୋଚନ ଦାସଙ୍କୁ ମୁଁ ସାହାଯ୍ୟ କରୁଥିଲି ତାଙ୍କର ଝିଅକୁ ନେଇକି ଏସ୍ସିବିରେ, ତାଙ୍କ ବହୁ ମୋ ଉପରେ ମାନେ ବହୁତ ଖରାପ ଖରାପ ଆଲିଗେସନ୍ ଆଣିଛନ୍ତି, ଯାହାଫଳରେ କି ମୋ ମିଡ଼ିଆ ପ୍ଲସ୍ ଥାନା ସବୁ ଜାଗାରେ ମୁଁ ମାରିସାରିଲିଣି, କେଉଁଠି ବି ମୋତେ ନ୍ୟାୟ ମିଳୁନି। ତ ବାଧ୍ୟ ହେଲି ମିଡ଼ିଆରେ ଆସିବା ପାଇଁ, ଡିଜି ଅଫିସ୍କୁ ବି କାଲି ଯାଇଥିଲି ମୋତେ, ଯାହାଫଳରେ କି ଉପର ଲେବୁଲରୁ କିଛି ଯଦି ମିଳିଯିବ ସାହାଯ୍ୟ ତାଙ୍କ ପ୍ରତି ଆଲିଗେସନ୍ ଆଣିବା ପାଇଁ। ଆପଣ ଗୋଟେ ସମାଜସେବୀ କାମ କରନ୍ତୁ, ଲୋକଙ୍କ ହିତକର କାମ କରନ୍ତୁ, ତ ଏଇଭଳିଆ ଲୋକଙ୍କୁ ସେବା କରୁଥିଲେ ଆପଣ, ତ ଓଲ୍ଟା ଆପଣଙ୍କୁ କ'ଣ ସେଇଭଳିଆ କେସ୍ ହେଲା? ଆକ୍ଚୁଆଲି ତାଙ୍କ ବହୁ ଜଣେ ଭଲ ଲେଡ଼ିଜ୍ ନୁହଁ, ଯେହେତୁ ସେ କନେଷ୍ଟବଲ୍ରେ ଅଛନ୍ତି, ତାଙ୍କର ଗୋଟେ ମାନେ ଇଲିଗାଲ୍ କାମ ଟାଇପ୍ର ରହୁଛି, ସେ ଚାହୁଁଛନ୍ତି କି ତାଙ୍କ ସ୍ୱାମୀକୁ ବର୍ବାଦ କରିବା ପାଇଁ, ଯାହାଫଳରେ ତାଙ୍କ ସ୍ୱାମୀର ଡିଭୋର୍ସ ଚାଲିଛି, ତାଙ୍କ ସ୍ୱାମୀ ସାଇଲେଣ୍ଟ ହେଇକି ବସିଛନ୍ତି। ତ ଇଏ ଚାହୁଁଛନ୍ତି କି ମୋ ସ୍ୱାମୀକି ଝିଅ ମାନେ ଗୋଟେ ବୋଲିକି ଝିଅ ନୁହଁ, ଝିଅ ସ୍ତ୍ରୀ ଲୋକ ସମସ୍ତଙ୍କୁ ନେଇକି ସେ ମିଡ଼ିଆରେ ବି ଛାଡ଼ୁଛନ୍ତି, ଯେଉଁଟାକି ତାଙ୍କର ବନ୍ଧୁବର୍ଗ ଯେଉଁମାନେ ଅଛନ୍ତି ମାନେ ସେମିତିକା ବେଳେ ରିଲେସନ୍ରେ ଭାଇ ଭଉଣୀ ସମ୍ପର୍କ ମାନେ ତାଙ୍କୁ ବି ନେଇକି ଯେଉଁଟା ଏବେ ରିସେଣ୍ଟ ମାନେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ ବାହାର କରିଛନ୍ତି, ଦୁଇ ଜଣଙ୍କ ଝିଅ ଯେଉଁଟାକି ପୁଅର ରିଲେସନ୍ରେ ଭାଇ ଭଉଣୀ ଦୁଇ ଜଣ ଯାକ, ତା ଦେହରେ ମୁଁ ଅଛି ଆଉ ଗୋଟେ ତାଙ୍କର ରିଲେଟିଭ୍ରେ ଗୋଟେ ସ୍ତ୍ରୀ ଲୋକ ତାଙ୍କ ଭାଉଜ, ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ରେ ବାହାର କରିଛନ୍ତି ଯେ ଆମମାନଙ୍କ ସହିତ ତାଙ୍କ ସ୍ୱାମୀର ଖରାପ ସମ୍ପର୍କ ଅଛି, ଯାହାଫଳରେ କି ତାଙ୍କ ସ୍ତ୍ରୀଙ୍କୁ ସେ ମାରଣାତ୍ମକ ଆକ୍ରମଣ କରୁଛନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ଭୁଲ। ସିଏ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ ମାନେ ତାଙ୍କ ସ୍ୱାମୀକି ମାରିବା ପାଇଁ ମାନେ ଗୁଣ୍ଡା ନେଇକି ଯାଇଥିଲେ ଡ୍ରିଙ୍କସ୍ କରିକି, ଓଲ୍ଟା ଗାଁ ଲୋକଙ୍କଠୁ ମାଡ଼ ଖାଇକି ଥାନାକୁ ଯାଇଥିଲେ। ଆପଣ କେବେ ତାଙ୍କ ଘରକୁ ଯାଇଛନ୍ତି? ହଁ, ମୁଁ ଥରେ ଯାଇଛି ମଉସାଙ୍କୁ। ମୁଁ ଫାର୍ଷ୍ଟ ମୁଁ ହେଲ୍ପ କରୁଥିଲି କଟକ ଏସ୍ସିବି, ସେଠୁ ହେଲ୍ପ କଲା ପରେ ମଉସାଙ୍କୁ ରେଫର୍ କରାଗଲା ଆମର ଭୁବନେଶ୍ୱର ଆମର ଆୟୁର୍ବେଦିକ ହସ୍ପିଟାଲ, ସେଠି ହେଲ୍ପ କଲି। ତାପରେ ମଉସା କ'ଣ କରିଥିଲେ ନା, ସେ ତାଙ୍କ ଘରକୁ ଯାଇଥିଲେ ତାଙ୍କ ଝିଅକୁ ନେଇକି, ତାପରେ ଆମେ ବର୍ଷକ ପରେ ଆମେ ଯାଇଥିଲୁ, ମୋ ଟିମ୍କୁ ନେଇକି ମୁଁ ଯାଇଥିଲି। ତା ଭିତରେ କିନ୍ତୁ ଏସବୁ ଜିନିଷ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତାଙ୍କ ବୋଉ ମୋ ପାଖରେ ଆସିକି ବି ଗଣ୍ଡଗୋଳ କରିଥିଲେ, ଯେଉଁଟାକି ଭିଡ଼ିଓ ଫୁଟେଜ୍ କଲ୍ ରେକର୍ଡ଼ିଂ। ଆଜ୍ଞା, ଥରେ ବୋଲିକି ନୁହଁ, ପାଞ୍ଚ ଛଅ ଥର ଆସିକି ଯାଇଥିଲେ। ଚରିତ୍ର କେମିତି? ଚରିତ୍ର ବହୁତ ଖରାପ। କେତେ ପୁରୁଷ ସାଙ୍ଗରେ ତାଙ୍କ ଆସିଛନ୍ତି? ପୁରୁଷ ମାନେ ସେ ଦୁଇଟା ଲେଡ଼ିଜ୍ ଆସିବେ, ଦୁଇଟା ଲେଡ଼ିଜ୍ କନେଷ୍ଟବଳ ଶାରୀରିକ ସମ୍ପର୍କ ରଖନ୍ତି ନାହିଁ ସାର୍, ଗୋଟେ ନାରୀ ଉପରେ ତ ସେ ଜିନିଷ ମୁଁ କହିପାରିବିନି, କିନ୍ତୁ ବହୁତ କିଛି ଇଲିଗାଲ କାମ ରହୁଛି, ଯେଉଁଟାକି ମୁଁ ଆଲିଗେସନ୍ ଆଣିପାରିବି, ଯେଉଁଟାକି ମୁଁ ରାସ୍ତାଘାଟରେ ଯାଉଛି ମୋର ଫଟୋ ଉଠାଉଛି, ଯେଉଁଟାକି ତାଙ୍କ ପାଖରେ ପହଞ୍ଚୁଛି, ସିଏ ଫେସବୁକ୍ରେ ଛାଡ଼ୁଛନ୍ତି ଯେ ଇଏ ମୋତେ ସେ ଖରାପ ୱାର୍ଡ଼ରେ କହୁଛନ୍ତି। ତା'ପରେ ଦ୍ୱିତୀୟତଃ ମୋର ଫଟୋ ମାନେ ଏଡ଼ିଟ୍ କରିକି, ଯେଉଁଟାକି ଏବେ ରିସେଣ୍ଟ ସବୁ ମିଡ଼ିଆ ଚ୍ୟାନେଲ୍ ବି ଜାଣିଥିଲେ ଯେ ଏଇଟା ଏଡ଼ିଟ୍ ଫଟୋ ବୋଲି, ତ ସିଏ କ'ଣ କରୁଛନ୍ତି ନା ସେଇଟାକୁ ମାନେ ଭାଇରାଲ୍ କରିଚାଲିଛନ୍ତି। ଏବେ ରିସେଣ୍ଟ ନିଜେ କ'ଣ କରୁଛନ୍ତି ନା, ଅନ୍ୟମାନଙ୍କୁ ଫଟୋ ଦେଇକି, ଅନ୍ୟ ପୁଅମାନଙ୍କୁ ଫଟୋ ଦେଇକି, ଯେଉଁମାନଙ୍କ ସହିତ ତାଙ୍କର ରିଲେସନ୍ ଅଛି ସେମାନଙ୍କୁ ନେଇକି ସିଏ ଆଲିଗେସନ୍ ଆଣିଛନ୍ତି, ଯେଉଁଟାକି ମୁଁ ମଞ୍ଚେଶ୍ୱର ଥାନା ଯାଇଛି, ସାଇବର ଥାନା ଯାଇଛି, ସାଇବର ଥାନାରେ ଆକ୍ସନ୍ ନିଆଯାଇଥିଲା, ତାଙ୍କ ଫେସବୁକ୍ ଆଇଡ଼ି ବ୍ଲକ୍ କରାଯାଇଥିଲା। ଏମାନଙ୍କର ମାନେ ମଞ୍ଚେଶ୍ୱରରେ ତାଙ୍କର ଯେହେତୁ ଡିପାର୍ଟମେଣ୍ଟ ଲେଡ଼ିଜ୍ ରହୁଛନ୍ତି, ତ ସେଠି ମୋର କିଛି ଆକ୍ସନ୍ ନିଆଯାଇନି। ବାଲେଶ୍ୱର ଏସ୍ପି ପାଖକୁ ବି ଯାଇଛି, ବାଲେଶ୍ୱର ଏସ୍ପି ମ୍ୟାଡ଼ାମ୍ କହିଲେ ଯେ ସେଇଠି ଲୋକାଲ ଥାନାରେ କେସ୍ କରିବା ପାଇଁ, ମୁଁ କେସ୍ କରିବି। କଥା ହେଉଛି ଆପଣ ସେବା କଲେ ବୋଲି ଆପଣଙ୍କୁ ଆକ୍ଚୁଆଲି ସେ ଚାହୁଁଛନ୍ତି କି ତାଙ୍କ ଫ୍ୟାମିଲିଟା ମାନେ ୱିଦାଉଟ୍ ପଇସାରେ ଯେଉଁ କୁହନ୍ତିନି କି ହେଲ୍ପ ନ ପାଆନ୍ତୁ କାହା ପାଖରୁ, ତୁମର ଯଦି ହେଲ୍ପ କରିବାର ଅଛି ତୁମେ ହେଲ୍ପ କର ନା, ତ ତୁମେ ଅନ୍ୟମାନଙ୍କୁ ଆଗେ, ତୁମର ଯଦି ସେତିକି ସକ୍ଷମ ଅଛି ତାହେଲେ ତୁମ ଶାଶୁ ଶ୍ୱଶୁର ତୁମ ଛୁଆ କ'ଣ ପାଇଁ ଯାଇକି ବାହାରେ ସାହାଯ୍ୟ ମାଗୁଛନ୍ତି? ଆଗେ ପ୍ରେମ କରେ, ଭଲ ପାଇବା, ତାପରେ ମ୍ୟାରେଜ୍ କରିବା, ତାପରେ ଧୋକା ଦେବା। ତାଙ୍କ ପର୍ସନାଲ୍ ମ୍ୟାଟର୍ ମୁଁ ଜାଣିନି ସାର୍, ତାଙ୍କ ପର୍ସନାଲ୍ ମ୍ୟାଟର୍ ମୁଁ ସେସବୁ କିଛି ଜାଣିନି, ବାସ୍ ମୋ ଉପରେ ଯେଉଁଟା ଆସିଛି, ମଉସାଙ୍କ ଉପରେ ଯେଉଁଟା ଆସୁଛି, କାରଣ ମଉସାଙ୍କୁ ମୁଁ ଚିହ୍ନିଛି, ସେ ଆଲିସଙ୍କ ଆଣୁଛନ୍ତି ମିଡ଼ିଆରେ ଭାଇରାଲ୍ ହେଉଛି, ତାଙ୍କ ପୁଅ ବି ମୋ ସାଙ୍ଗରେ ଦୁଇ ଥର ଦେଖା ହେଇଥିଲେ। ସେ ଆଲିସନ୍ ଆଣୁଛନ୍ତି ଯେ ମୋ ସ୍ୱାମୀ ସାଙ୍ଗରେ ଆପଣ ରହୁଛନ୍ତି, ତାକୁ କୁହନ୍ତୁ ତାଙ୍କ ସ୍ୱାମୀ ସହିତ କିଛି ଅଛି ଯଦି ପ୍ରମାଣ ଦେବେ, ମୁଁ ତ ଚାହୁଁଛି ପ୍ରମାଣ ଦିଆଯାଉ, ମୁଁ ଚାହୁଁଛି ତୁମେ ତୁମ ସ୍ୱାମୀ, ମୁଁ ବାହାରେ ମୋର ପର୍ସନାଲି କ'ଣ କରୁଛି କ'ଣ ନାହିଁ, ମୁଁ ଖରାପ କାମ କରେ କି ଭଲ କାମ କରେ ସେଇଟା ଦୁନିଆ ଦେଖିବ, ସେଇଟା ମୋ ପର୍ସନାଲ୍ ଲାଇଫ୍, ଯଦି ଆପଣଙ୍କ ସ୍ୱାମୀ ସହିତ କିଛି ଅଛି ତ ଆପଣ ମୋ ଉପରେ ଆଲିଗେସନ୍ ଆଣନ୍ତୁ ୱିଥ୍ ପ୍ରୁଫ୍, ଯଦି ଆପଣଙ୍କ ସ୍ୱାମୀକି ମୁଁ ପଇସା ମାଗୁଛି କି ମୁଁ ତୁମ ଶ୍ୱଶୁରକୁ ହେଲ୍ପ କରୁଛି, ଭୁଲଟା ମୁଁ ପଇସା ମାଗିବି କି? ତ ସମାଜସେବା କରିବାର ରିଜନ୍ ହେଉଛି ଯେଉଁମାନଙ୍କର ପ୍ରୋବ୍ଲେମ୍, ଯେଉଁମାନଙ୍କର
ଅସୁବିଧା ରହୁଛି ବହୁତ କିଛି, ଯେଉଁମାନେ ମେଡ଼ିକାଲରେ ଆମର ହେଲ୍ପ ପାଇପାରୁନାହାନ୍ତି, ଯେଉଁମାନେ ଖାଇବାକୁ ପାଇପାରୁନାହାନ୍ତି, ଯେଉଁମାନଙ୍କର ଘର ଚଳିବା କଷ୍ଟ ହୋଇଯାଉଛି, ତ ସମାଜସେବା ତ ବାହାରିଛି ସେଇଥିପାଇଁ ନା ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ତ ଏମିତି ଜିନିଷ ଆପଣ ସମାଜସେବୀ କାମ କରୁଥିଲେ, ଏମିତି ସମାଜସେବୀ କାମ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଲା। ଆକ୍ଚୁଆଲି ସବୁ ଜାଗାରେ ହେଇନି, ଏଇଠି ଗୋଟେ ହେଲା, ଯେହେତୁ ତାଙ୍କର ବହୁତ ମଉସାଙ୍କ ଏଗ୍ନେଷ୍ଟ ଅଛନ୍ତି, ସେ ତାଙ୍କ ଫ୍ୟାମିଲି ଖରାପ କରିବାକୁ ଚାହୁଁଛନ୍ତି, ତ ସିଏ ଚାହୁଁଛନ୍ତି କି ମୁଁ ତାଙ୍କ କଥାଟା ଶୁଣିନଥିଲି, ଯେହେତୁ ସେ ଲେଡ଼ି କନେଷ୍ଟବଳ ଅଛନ୍ତି, ତ ସେଇ ଧମକରେ ସେ ମୋତେ ବଦନାମ କରିଚାଲିଲେ, ତାଙ୍କ କଥାରେ ବି ମୁଁ ଆସିନଥିଲି, ସବୁ ଝିଅ ଭଳିଆ ତ ମୁଁ ହେଇପାରିବିନି ନା। ଆପଣ ଫଟୋ କେମିତି ପାଇଲେ? ସେ ଫଟୋ ମୋର ଫେସବୁକ୍ ଇନଷ୍ଟାରେ ପବ୍ଲିକ୍ ଥିଲା, ଯେଉଁଟାକି ସେ ସେଟାକୁ ସ୍କ୍ରିନ୍ସଟ୍ ନେଇଥିଲେ, ମୋ ପାଖରେ ପ୍ରୁଫ୍ ଅଛି, କଲ୍ ରେକର୍ଡ଼ିଂ ବି ଅଛି, ମୋତେ ଏମିତିକି ବି ଧମକ ଦିଆହେଇଛି ଯେ ମୋ ପାଖରେ କଲ୍ ରେକର୍ଡ଼ିଂ ଅଛି, ଯେ ମୁଁ ତୋର ଫଟୋ ଭିଡ଼ିଓ ଉଲ୍ଲେଖ ଫଟୋ ସବୁ ଭାଇରାଲ୍ କରିଦେବି, ଏମିତିକି ଯେଉଁଟାକି ମୋ ପାଖରେ ଆସିକି ଗଣ୍ଡଗୋଳ କରିଥିଲେ, ମୁଁ ମାରଣାସ୍ତ୍ର ଧରିକି ମୋର ଫୋନ୍ ସବୁ ସୁନା ଚେନ୍ ସବୁ ଜିନିଷ ନେଇଯାଇଥିଲେ, ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହିତ ନେଇଛନ୍ତି, ସିଏ ଜୟନ୍ତୀ ମଙ୍ଗଳା ତିନିଟା ଟୋକା ଆସି ଆପଣଙ୍କ ଘରୁ ନେଇଛନ୍ତି, ଚାରିଟା ଟୋକା ସାର୍ ଆପଣଙ୍କ ଘରୁ ଆସି ନେଇଛନ୍ତି। ଉଲଗ୍ନ ଫଟୋ କେଉଁଠୁ ଆସିଲା? ଉଲଗ୍ନ ଫଟୋ ସାର୍ ବେକ ତଳକୁ ସବୁ ଅଛି, ମୋ ଫେସ୍ ନାହିଁ, କିନ୍ତୁ ନର୍ମାଲ ସାଇଡ଼୍ରେ ଫଟୋ ଛଡ଼ା ହେଉଛି ଯେ ଏଇ ଝିଅର ଏଇ ଫଟୋ। ଆଉ କିଛିଟା ବିବାହିତ ପୁରୁଷଙ୍କ ସହିତ ଫଟୋ ଏଡ଼ିଟ୍ ହେଇଛି, ଯେଉଁଟାକି ଆମର ଯେତିକି ମିଡ଼ିଆ ଚ୍ୟାନେଲରେ ବି ମୁଁ ବାଇଟ୍ ଦେଇସାରିଲିଣି, ସେମାନେ ସମସ୍ତେ ପ୍ରମାଣ ପାଇସାରିଲେଣି ଯେ ଏଇଟାର ରିଅଲ୍ ଫଟୋ ନୁହଁ ବୋଲି। ଆପଣ କେବେ ଖରାପ କାମ କରିନାହାନ୍ତି? ଖରାପ କାମ କରିଥିଲେ ସାର୍ ପ୍ରମାଣ ଥିବା ଦରକାର। ଏମିତି ତ ଯଦି ଖରାପ ଏମିତି ଆଲୋଚନା ସହିତ ଏବେ କେଉଁ ଝିଅ ସମାଜସେବୀ କାମ କରିବନି? ଅବିୟସ୍ଲି ସାର୍ କରିବେନି, ଏଇଭଳିଆ ନାରୀମାନଙ୍କ ପାଇଁ କରିବେନି, କିନ୍ତୁ ଆକ୍ଚୁଆଲି ସାର୍ ନର୍ମାଲ ନାରୀମାନେ ଏମିତି କେବେ କରିବେନି, କେବଳ ଏ ଡିପାର୍ଟମେଣ୍ଟରେ ଅଛୁ ବୋଲି ଏଇଭଳିଆ କରି ଚାଲିଛି, ସିଏ ବୋଲି ବି ନୁହଁ, ଆଉ ଗୋଟେ ଜୟନ୍ତୀ ମଙ୍ଗଳ ଅଛନ୍ତି ସିଏ, ମୁଁ ଚାହୁଁଛି କି ତାଙ୍କ ଉପରେ ଆଲିଗେସନ୍ ଆସିବ। ଥାନାରେ ଦ୍ୱାରସ୍ଥ ହେଇଛି, ମଞ୍ଚେଶ୍ୱର ଦସ୍ତର ଯାଇଛି, କଳିଙ୍ଗ ବିହାରରେ ଥିଲି ଯେତେବେଳେ କଳିଙ୍ଗ ବିହାରରେ ସେ ଆସିଥିଲେ, ମୁଁ ଯାଇଛି କଳିଙ୍ଗ ବିହାରରେ ଯାଇଛି ଆମର ତମାଣ୍ଡ ଥାନା, ସେଠିକି ଯାଇଛି, ସେଠି ବି ମୋର କେସ୍ କେହି, ସେଠି ମୁଁ ରେପ୍ କେସ୍ ପକାଇଥିଲି, ଯେହେତୁ ପୁରୁଷ ଦୁଇଟା ବି ମୋ ଶରୀରକୁ ଟଚ୍ କରିଥିଲେ, ତ ଖରାପ ବ୍ୟବହାର କରିଥିଲେ। ଅନ୍ନପୂର୍ଣ୍ଣା ଜେନା ସହିତ ମଙ୍ଗଳ ଜୟନ୍ତୀ ମଙ୍ଗଳ ଗୋଟେ ଲେଡ଼ିସ୍ ଆଉ ଚାରିଟା ଟୋକା ଆସିଥିଲେ, ଜଣେ ଭିଡ଼ିଓ ବନାଉଥାଏ ଆଉ ତିନି ଜଣ ଖରାପ କାମ କରିଥିଲେ, ଯେଉଁଟାକି ମୁଁ ରେପ୍ କେସ୍ ବୋଲି ଯାଇଥିଲି ପକାଇବା ପାଇଁ, ସେଇଟା ମୋର ଆକ୍ସନ୍ ବି ନିଆଗଲାଣି, ଯେହେତୁ ଏଠି ଗୋଟେ ଜିନିଷ ହେଉଛି ପୋଲିସ ପୋଲିସକୁ ହେଲ୍ପ କରୁଛି, ଏଠି ଆମ ଭଳିଆ ଲେଡ଼ି ଆମେ କିଛି କରିପାରିବାନି, ଜନତାକୁ ପୋଲିସ ହେଲ୍ପ କରୁନାହାନ୍ତି। ତ ଡିଜି କ'ଣ କହିଲେ? କାଲି ଡିଜି ପାଖକୁ ଯାଇଥିଲେ, ଡିଜି କ'ଣ କହିଲେ? ଡିଜିଙ୍କ ପାଖକୁ ଯାଇଥିଲେ, ଡିଜି ବାଲେଶ୍ୱର ଏସ୍ପିଙ୍କୁ ଫୋନ୍ କରିଛନ୍ତି, ଆ ଉପରେ ଆକ୍ସନ୍ ନେଇଛନ୍ତି, କାଲି ଡିଜି ଆମ ଏଫ୍ଆଇଆର୍ ରଖିଛନ୍ତି, ଆକ୍ସନ୍ ସାଙ୍ଗେ ସାଙ୍ଗେ ନେଇଛନ୍ତି। କ'ଣ ନିହାତି ଚାହୁଁଛନ୍ତି ଆପଣ? ନାଇଁ ଚାହୁଁଛି କି ସେଇ ଯେଉଁମାନେ ବି ଆସିଛନ୍ତି ସେମାନଙ୍କର ଆମର ପ୍ରମାଣ ସହିତ କଲ୍ ରେକର୍ଡ଼ିଂ ସହିତ ସବୁକିଛି ଅଛି, ଯେଉଁଟାକି ଆମେ ପ୍ରଡ୍ୟୁସ୍ କରିପାରିବୁ, ତ ସିଏ ଯେଉଁଟା ମିଛ ଆଲିଗେସନ୍ ଲଗାଉଛନ୍ତି ତାଙ୍କ ଉପରେ ଯେ ଆଲିଗେସନ୍ ଆସୁ, କେସ୍ ହଉ, ପୋଲିସ ତଦନ୍ତ କରୁ, ସେଇଟା ଆମେ ଚାହୁଁଛୁ। ମ୍ୟାଡ଼ାମ୍ ଫୋନ୍ କରି ଆପଣଙ୍କୁ ଧମକ ଦେଉଛନ୍ତି, କିନ୍ତୁ ଆପଣ ଯେଉଁ ତାଙ୍କର ମ୍ୟାଡ଼ାମ୍ଙ୍କର ସ୍ୱାମୀ, ତାଙ୍କ ସାଙ୍ଗରେ ଆପଣ କଥା ହେଇଛନ୍ତି ଯେ ଆପଣଙ୍କ ସ୍ତ୍ରୀ ପାଇଁ ମୁଁ ଆପଣଙ୍କ ବାପା ପାଇଁ ହେଲ୍ପ କଲି, କିନ୍ତୁ ଓଲ୍ଟା ଆଲିଗେସନ୍ ମୁଁ କଥା ହେଇଛି, ଏ ବିଷୟରେ ଡିସ୍କସନ୍ ବି କରିଛି, ତାଙ୍କ ସ୍ୱାମୀ କହିଥିଲେ କି ସେ ଯଦି ଏତେ ସବୁ କିଛି କରୁଛି ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ କେସ୍ କରନ୍ତୁ, ତ ଯେହେତୁ ତାଙ୍କ ସ୍ୱାମୀ କିଛି କହୁନାହାନ୍ତି, କିଛି କରୁନାହାନ୍ତି, ତାଙ୍କ ଡିଭୋର୍ସ କେସ୍ଟା କ୍ୟାନସଲ୍ ହେଇଯାଇପାରେ ବୋଲି, ତ ସେଥିପାଇଁ ସେ ସାଇଲେଣ୍ଟ ହେଇକି ବସିବାର ରିଜନ୍ ହେଉଛି ସେଇଆ। ଆଉ ଗୋଟେ କଥା, ତାଙ୍କ ସ୍ୱାମୀଙ୍କ ନାଁରେ ବି ବହୁତ ମିଛ କେସ୍ ଆଲିଗେସନ୍ ଆଣିଛି ଯେ, ଯେଉଁଟାକି ମାନେ କୌଣସି ପ୍ରମାଣ ନାହିଁ, ଏମିତିକି ମୋ ନାଁରେ ବି ସେ ଆଣିଛି, ଏମିତିକି ମୋ ନାଁରେ ମର୍ଡର୍ କେସ୍ ବି ପକାଇଥିଲା, ଯେଉଁଟାକି ପ୍ରମାଣ କିଛି ନଥିଲା, ସେଇଟା ବି ଡିସମିସ୍ ହେଇଯାଇଛି। ଆପଣ କେବେ ଯାଇଛନ୍ତି ତାଙ୍କ ଘରକୁ? ଯାଇଛନ୍ତି, ତାଙ୍କ ଘରକୁ ଯାଇଥିଲି ଏବେ ରିସେଣ୍ଟ ଜାନୁଆରୀ ନା ଫେବୃଆରୀ ମାସରେ ଯାଇଥିଲି, ଟିମ୍କୁ ନେଇକି ଯାଇଥିଲି ମୋ ସାଙ୍ଗକୁ ହେଲ୍ପ କରିବା ପାଇଁ, ହେଲ୍ପ କରିକି ବି ଆସିଥିଲି, ପ୍ରମାଣ ଅଛି, ଫଟୋ ଫଟୋ ସବୁ ପ୍ରମାଣ ଅଛି ମୋ ପାଖରେ। ସିଏ କାହିଁକି ଆପଣଙ୍କ ଘରକୁ ଆସିଲେ? ସିଏ ଆସିଥିଲେ, ମୁଁ ତାଙ୍କ କଥାରେ ଯାଇନଥିଲି, ତାଙ୍କ ପୁଅ କାହିଁକି ଏଠିକି ଆସିଥିଲେ? ତାଙ୍କ ପୁଅ ଏଠିକି ଆସିନଥିଲେ, ତାଙ୍କ ପୁଅ ଆସିଥିଲେ କଟକ ମେଡ଼ିକାଲ, ଥରେ ଆସିଥିଲେ, ଆଉ ଥରେ ଆମର ଆସିଥିଲେ ଆୟୁର୍ବେଦିକ ହସ୍ପିଟାଲ, ସେଇଠି ଆମର ଦେଖା ହେଇଥିଲା, ମୋ ସହ ମୋତେ ଫୋନ୍ କରିଥିଲେ, କହିଲେ ମୋ ପୁଅ ଆସିଛି ଆଉ ମ୍ୟାଡ଼ାମ୍ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ, ଠିକ୍ ଅଛି ଯିବା, ଯାଇକି ଦେଖା କରିକି ଆସିଥିଲେ। ତାହେଲେ ସମାଜରେ ଯେ ସେବା ଜନ ମାନେ ଲୋକ ସମାଜରେ ଲୋକମାନଙ୍କୁ ସେବା କରିବା ଅପରାଧ କି? ସାର୍ ସେଇଟା
ଅପରାଧର ବି ଅଧିକା ହେଇଯାଉଛି ଏଇ ଟାଇପ୍ର। ଏଇଭଳିଆ ଲେଡ଼ିମାନଙ୍କ ପାଇଁ ଅପରାଧ ହେଇଯିବ ଆଉ କେତେଦିନ ପରେ, ଆଉ କେତେଦିନ ପରେ ସମାଜସେବା ଚାଲିବ ବି ନାହିଁ। ଲୋକମାନେ ବହୁତ ହଇରାଣ ହେବେ, ସମାଜସେବା କରିକି ଆମେ ହିଁ ପ୍ରୋବ୍ଲେମ୍ରେ ପଡ଼ୁଛୁ, ଖାସ କରିକି ଝିଅମାନେ। ଆଉ ସମାଜସେବାକୁ ତ କେବେ ଝିଅମାନେ କେବେ ପାଦ ବି ବଢ଼େଇବେନି। ଆପଣ ଆକ୍ଚୁଆଲି ଘରଟା କେଉଁଠି? ମୋ ଘର ହେଉଛି କଟକ ଫକେପଡ଼ା କନ୍ଦପୁର ଥାନା। ବାପା କ'ଣ କରନ୍ତି? ଆପଣ ଫାର୍ମର ଚାଷ କରନ୍ତି? ତ ଫାର୍ମର ଯେଉଁ ଚାଷ, ବାପାର ଫାର୍ମର ଚାଷ, ଚାଷୀ କରିକି ଚାଷ ଚାଷ ହେଉଛି ଗୋଟେ ଇଏ ଜିନିଷ। ଫେରେ ତାଙ୍କ ଜନ୍ମ ହେଇକି ଫେରେ ପୁଣି ଆସି ଲୋକଙ୍କ ସେବା କରିବା କେତେ କଷ୍ଟକର, କେତେ ମାନେ ମାନେ ସେମିତି ଦେଖିବାକୁ ଗଲେ ତ ବହୁତ କଷ୍ଟ ହେଉଛି। ଆକ୍ଚୁଆଲି ମୁଁ ଘରକୁ ବି ଟଙ୍କାଟେ ଦେଉନି, ମୁଁ ରିଅଲରେ କହୁଛି, କାହିଁକିନା ଏ ଲେଡ଼ିଜ୍ ପାଇଁ ମୁଁ ଘରକୁ ବି ଯାଇପାରୁନି, ମୋ ଗାଁକୁ ଯାଇପାରୁନି। ମୁଁ ବାହାରେ ରହିଛି, ମୁଁ ଯେତିକି ବି ଇନକମ୍ କରୁଛି ମୋ ନିଜେ ଚଳିବା ବି କଷ୍ଟ ହେଉଛି। ତା ଭିତରେ ବି ସାର୍ ସବୁ ଜିନିଷ ଦେଖିବାକୁ ପଡ଼ିବ, ଯେହେତୁ ଗୋଟେ ଲାଇନ୍ରେ ପାଦ ଦିଆହେଇଛି ମାନେ ସେଇଟାକୁ ତ ଆମେ ପଛଘୁଞ୍ଚା ଦେଇପାରିବୁ ନା। ଭବିଷ୍ୟତ ପାଇଁ କ'ଣ କରିବେ ଆଗାମୀ ଭଲ ସମାଜସେବା ଆପଣ ବଞ୍ଚିବା ପର୍ଯ୍ୟନ୍ତ ଏଇ ଜନସେବା କରିବେ, ନିଜେ ଇନକମ୍ କରିବୁ, ଆମ ପେଟକୁ ଯେତିକି ରଖିବାର ଅଛି ଖାଇବୁ ପିଇବୁ ଚଳିବୁ, ବାସ୍ ଆମକୁ ସମାଜସେବା କରିବାର ଅଛି। ଯିଏ ଯେତେ ଆଲିଗେସନ୍ ଲଗେଇଲେ ବି ଆମର କିଛି ପ୍ରୋବ୍ଲେମ୍ ନାହିଁ ସାର୍।